এবে মার স্কুল দাই আমি স্কুল যাচ্ছি আসলে মার ভিডিও করি দে আমার খাইয়া তাই আমি সব সাঙ্গার বসি খাই ଆଖର ଅଙ୍କିତା ମାନି ବସିଛନ୍ତି ଆମେ ଅଣ୍ଡା ଭାତ ଦିଆହେଇଛି ଖାଉଛୁ ଖାଇ ସାରିଲେ ଛୁଟି ହେଇଯିବ ଆମେ ବସ୍ତାଏ ନେଇକି ଘରକୁ ପଳେଇ ସ୍କୁଲ ଛୁଟି ଗଲା ମୁଁ ଏବେ ଆସିଗଲି ଘରକୁ ଆଉ ଆଜି ବର୍ଷା ହେଇଛି ମାମା ପାମ୍ପ ଛାଙ୍କି ଗାଇଛି ଖାଉ ଖାଉ ନାଳି ପଳେଇଲା ଓ ମାଇ ଗଡ୍ ଖାଇ ସାରିଲୁଣି ଆଳୁ ଚପ୍ ଖାଇ ତମେ ଖାଅ ନୋ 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 ବର୍ଷା ପାଖକୁ ପାମ୍ପଡ଼ ଆଳୁ ଚପ୍ ମଜା ଆସେ ପାମ୍ପଡ଼ ଭଲ ଲାଗେ ନା ଆଳୁ ଚପ୍ ଭଲ ଲାଗେ କମାତ କରି କହିବା ରହୁଛି ବାଏ ବାଏ ପୁଣି ଦେଖାହେବ ନୂଆ ଭୂତା।